ଆଜିର ଯୁଗରେ କୌଣସି କାମ ଇଣ୍ଟରନେଟ୍ ବିନା ହୁଏନି। ପ୍ରତ୍ୟେକ ମଣିଷ ସବୁବେଳେ ନେଟ୍ ବ୍ୟବହାର କରନ୍ତି, କାରଣ ବର୍ତ୍ତମାନ ଅନେକ କାମ ଇଣ୍ଟରନେଟ୍ ସହଜ କରିଦେଇଛି। ସେ ଫୁଡ୍ ଅର୍ଡର ହେଉ କିମ୍ବା ପୋଷାକ କିଣିବା କିମ୍ବା ବ୍ୟାଙ୍କ କାମ, ଏବେ ସବୁ କାମ ଇଣ୍ଟରନେଟ୍ରେ ହିଁ ହେଉଛି। ତେବେ ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ସମସ୍ତେ ଗୁଗୁଲ୍ କ୍ରୋମ୍ର ବ୍ୟବହାର କରିଥାନ୍ତି। ବିଶ୍ୱର ସବୁଠାରୁ ପପୁଲାର ଇଣ୍ଟରନେଟ୍ ବ୍ରାଉଜର ହେଉଛି ଗୁଗୁଲ୍ କ୍ରୋମ୍, ଯାହାକୁ କି ବିଲିୟନ୍ ଲୋକ ସବୁଦିନେ ବ୍ୟବହାର କରୁଛନ୍ତି। ହେଲେ ବର୍ତ୍ତମାନ ସିଇଆର୍ଟି ଇନ୍ ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନ୍ଫର୍ମେସନ୍ ଟେକ୍ନୋଲୋଜିସ୍ ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଗୁଗୁଲ୍ କ୍ରୋମ୍ ୟୁଜର୍ସଙ୍କ ପାଇଁ ନୂଆ ୱାର୍ଣ୍ଣିଂ ଜାରି କରିଛନ୍ତି। ସିଇଆର୍ଟି ଇନ୍ ସୂଚନା ଦେଇଛି ଯେ କ୍ରୋମ୍ରେ ଥିବା ଫିଚରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଇଛି, ଯାହାକୁ ଚାହିଁଲେ ଆଟାକର୍ସମାନେ ସିଷ୍ଟମରେ ଏକ ଆର୍ବିଟାରୀ କୋଡ୍ ତିଆରି କରି ସିଷ୍ଟମ ହ୍ୟାକ୍ କରିପାରିବେ। ଯଦି ଆଟାକର୍ସମାନେ ସିଷ୍ଟମରେ କୋଡ୍ ତିଆରି କରିବାରେ ସଫଳ ହୋଇଯିବେ, ତେବେ ଗୁଗୁଲ୍ କ୍ରୋମ୍ ବ୍ୟବହାର କରୁଥିବା ୟୁଜର୍ସଙ୍କ ପାଇଁ ଏହା ଅସୁବିଧା କରାଇପାରେ, ତେଣୁ ଏଥିପାଇଁ ସେ ଏକ ସୂଚନା ମଧ୍ୟ ଦେଇଛନ୍ତି। ସିଇଆର୍ଟି ଇନ୍ କହିଛି ଯେ ଗୁଗୁଲ୍ କ୍ରୋମ୍ 98.0.4758.80 ଏପରି ଫିଚର ରହିଛି ଯାହାକୁ ହ୍ୟାକର୍ସମାନେ ଅତି ସହଜରେ ହ୍ୟାକ୍ କରିପାରିବେ। ତେବେ ଏହି ଫିଚରଗୁଡ଼ିକ ହେଉଛି ଫ୍ରି ଇନ୍ ସେଫ୍ ବ୍ରାଉଜିଂ, ରିଡର୍ ମୋଡ୍, ୱେବ୍ ସର୍ଚ୍ଚ, ଥମ୍ନେଲ୍ ଟ୍ୟାବ୍ ଷ୍ଟ୍ରିପ୍, ସ୍କ୍ରିନ୍ କ୍ୟାପ୍ଚର, ୱିଣ୍ଡୋ ଡାଇଲଗ୍, ପେମେଣ୍ଟସ୍, ଏକ୍ସଟେନ୍ସନ୍ସ ଓ ସ୍କ୍ରଲ୍ ଆଦି ରହୁଛି। ଗୁଗୁଲ୍ ଏବେ ପର୍ଯ୍ୟନ୍ତ କ୍ରୋମ୍ର 27 ପ୍ରୋବ୍ଲେମ୍କୁ ଫିକ୍ସ କରିସାରିଛି। ତେବେ କ୍ରୋମ୍ ବ୍ୟବହାରକାରୀମାନେ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ର ଲାଟେଷ୍ଟ ଭର୍ସନ୍ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି, ଯେଉଁଥିରେ ୟୁଜର୍ ସୁରକ୍ଷିତ ଭାବେ କାମ କରିପାରିବେ ଏବଂ ହ୍ୟାକର୍ସମାନେ ମଧ୍ୟ କୌଣସି ଡାଟା ଚୋରାଇ ପାରିବେ ନାହିଁ। ତେବେ ଆପଣ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ର ଲାଟେଷ୍ଟ ଭର୍ସନ୍କୁ ଡାଉନଲୋଡ୍ କରନ୍ତୁ, କାରଣ ଏଥିରେ କାମ କରିବା ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ଗୁଗୁଲ୍ କହିଛି ଯେ ୱିଣ୍ଡୋଜ୍ ପାଇଁ ଭର୍ସନ୍ 98.0.4758.80.81.82 ଓ ମ୍ୟାକ୍ ଏବଂ ଲିନକ୍ସ ପାଇଁ 98.0.4758.80 ଭର୍ସନ୍ରେ ଥିବା ଅନେକ ଅସୁବିଧାକୁ ଠିକ୍ କରାଯାଇଛି, ଏବଂ ଆଉ ଯାହା ବି ଅସୁବିଧା ରହିଛି ଏହି ଭର୍ସନ୍ମାନଙ୍କ ଉପରେ ବର୍ତ୍ତମାନ କାମ କରାଯାଉଛି। ତେବେ କାମ ସରିବା ପରେ ଏହା ଖୁବ୍ ଶୀଘ୍ର ୟୁଜର୍ସମାନଙ୍କ ପାଖରେ ପହଞ୍ଚିବ, ତେଣୁ ଆପଣଙ୍କୁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ର ନ୍ୟୁ ଭର୍ସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ସିଇଆର୍ଟି ଇନ୍ ଏହା ମଧ୍ୟ କହିଛି ଯେ ବେଳେବେଳେ ଇଣ୍ଟରନେଟ୍ରେ ଅନେକ ଅସୁବିଧା ଦେଖାଯାଇଥାଏ, ଯେଉଁ ସମୟରେ କି ହ୍ୟାକର୍ସମାନେ ଅତି ସହଜରେ ଡାଟା ଚୋରାଇବା ପାଇଁ ସଫଳ ହୋଇଯାଆନ୍ତି, ତେଣୁ ସବୁବେଳେ ନିଜ ଆପ୍ଲିକେସନଗୁଡ଼ିକୁ ଅପଡେଟ୍ କରିବା ଦରକାର। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।